ତୁମେ ତୁମର ସବୁଠାରୁ ବଡ଼ ଭୁଲ ନୁହଁ। ତୁମେ ତୁମର ସବୁଠାରୁ ନୀଚ ମୁହୂର୍ତ୍ତ ନୁହଁ। ତୁମେ ସେଇ କଣ୍ଠସ୍ୱର ଯିଏ ଉଠି ଠିଆ ହୋଇ କହେ ଆଉଥରେ। ଆଉଥରେ ଶୁଣନ୍ତୁ ସାଙ୍ଗମାନେ, ତୁମେ ତୁମର ସବୁଠାରୁ ବଡ଼ ଭୁଲ ନୁହଁ। ତୁମେ ତୁମର ସବୁଠାରୁ ନୀଚ ମୁହୂର୍ତ୍ତ ନୁହଁ। ତୁମେ ସେଇ କଣ୍ଠସ୍ୱର ଯିଏ ଉଠି ଠିଆ ହୋଇ କହେ ଆଉଥରେ। କିନ୍ତୁ ଆଜି ତୁମେ ଭୁଲି ଯାଉଛ କି ତୁମ ବିଷୟରେ ତୁମେ କ'ଣ ଭାବୁଥିଲ। ତୁମେ ତାକୁ ମନେ ପକାଅ ଏବଂ ନିଜ ଜୀବନକୁ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତୁମେ ଆଉ ଥରେ ନିଜ ଜୀବନରେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଚେଷ୍ଟା କର। ନିଜ ଜୀବନରେ ଆଉ ଥରେ ଶକ୍ତି ଫେରାଇ ଆଣିକି ଅନ୍ୟ କାର୍ଯ୍ୟ ଗୁଡ଼ିକରେ ନିଜକୁ ନିୟୋଜିତ କର।